विद्या आजिबा कुआडे ट्यूशन जीवा ମୁଁ ଟ୍ୟୁସନ ଯିବିନି। आसुन ନାଇଁ ନାଇଁ ମୁଁ ଯିବିନି, तू ଯା ଟ୍ୟୁସନ। आसुन ମୁଁ ଏତେ ବାଟରୁ ଆଇଛି ତୁ ସବୁଦିନ ଟୁଙ୍ଗ ଟୁଙ୍ଗ ହେଇକି ଆମ ଘର ଆଗକୁ ପଳେଇ ଯାଉଛୁ। ଆଉ ତୁ ଆମ ଘରକୁ ପଳଉଥିଲୁ ଆଉ ମୁଁ ଯିବିନି ତମ ଘରକୁ, ଆଉ ତୁ ବି ପଳା ଏଠୁ। ଆମ ଆସୁନ ମୁଁ ଏତେ ବାଟରୁ ଆଇଛି ନାହିଁ ମୁଁ ଯିବିନି। ହଉ ସା ମୁଁ ସାଙ୍ଗ ସବୁବେଳେ ଡାକି ଦଉଛୁ, ତୁ ଗଲୁ, ତୁ ଯା ତୁ ଯା। ପଗିରେ ରାଜୁ ପଗିରେ ଦିଶୁ ଦିଶୁ ଯା ଘରୁ। अरे सकाल सकाल कहीं मो घर आगे प्रार्थना करत अरे कौन ହେଇଛି रे मौसा ମୁଁ ଡାକୁଛି ट्यूशन ଯାଉ କି ଆସୁନି ट्यूशन जीवनी चल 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 ट्यूशन चल जीवनु कोन पेट काटुची सबुदिन बाहाना करछु पेट काटुची कोन चुप ही जा एक ता धरि नै जा ଯିବିନି ବାପା ଟ୍ୟୁସନ। ତମେ ଜାଣିନ ପାକା ସାର୍ ସବୁଦିନ ବାଡଉଛୁ, ବାଡଉ ନାହାନ୍ତି ରେ। ନାଇଁ ମୁଁ ସେଇ ପାଠ କରୁନି ଆକୁ ବାଡେଇବିନି टोटाल पागा सार सेमते नो अरे ताका बापा बारे मु पाठ पढी टोटाल हाथ मारिबेनी गेल करी करी पाठ पढे कोन बाडे उठुंदी चुप ही जा साला बाहाना त नै जा नहीं जा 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 तंदे मारी सारे बाडे उछुंदी अरे पाठ साठ न कले सार बाडेबेनी दिने काले तो बही खाता धइलानी से सड़ेई बाली आकू ताकू धरी खेलिला। हाँ सीमा তুমি কি করছো? হ্যাঁ হ্যাঁ দারুন দারুন। আর কি সবজি বানাবো আজ? কি কিটা বানাবে? ভাকুর মাছের ঝোল, ডিমের ঝোল, ভাত, স্যালাড, পাঁপড়। বাহ দারুন দারুন, এটা খুব ভালো খাবার আছে। দারুন দারুন। আর সীমা তুমি কখন ভুবনেশ্বর আসবে? দারুন দারুন, রোববার আসুন, খুব মজা করবে। আমি শাদি নেই করবো। দারুন দারুন দারুন, ঠিক আছে আসলে দেখা করবে সীমা, রাখিছিলাম। হ্যাঁ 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 দারুন দারুন। ସାର୍ ଆପଣ ଯୋଉ କୋଉ ଭାଷାରେ କଥା ହଉଛନ୍ତି? এটা বেঙ্গলি পুরা। ଆପଣଙ୍କୁ ବଙ୍ଗାଳୀ ଆସୁଛି? হ্যাঁ বঙ্গালী আসিবনি সার মু। ସାର୍ କାହା ସହିତ କଥା ହଉଥିଲେ? ଇଏ ହଉଛି ମୋର ଗୋଟେ ଷ୍ଟୁଡେଣ୍ଟ ସୀମା ସୀମା ଭଟ୍ଟାଚାର୍ଯ୍ୟ। ମୋରି ପାଖରେ ପଢିକି ଏବେ ବହୁତ ବଢିଆ ଷ୍ଟୁଡେଣ୍ଟ ସେ। ଏବେ କାଲକାଟାରେ ଗୋଟେ ବଡ ମିଠା ଦୋକାନରେ ମାନେ ଅଛି, କ୍ୟାସିୟର ଅଛି। ସେମିତି ମନ ଦେଇକି ପାଠ ପଢିବୁ, ନହେଲେ ବୁଝିଗଲା। ଦାରୁଣ। କଣ ହେଲା ବାପା ଏତେ ଲେଟ୍ କାହିଁକି? ସାର୍ ମୋ ପେଟ ଟାଣୁଥିଲା ତ। ପେଟ କରୁଥିଲା? ନାଇଁ ସାର୍ ମିଛ କହୁଥିଲା। ଆରେ ସତ କହୁଛୁ ନା ମିଛ କହୁଛୁ? ନାଇଁ ସାର୍ ସତରେ ସାର୍ କାଲିଠୁ ସାର୍ ମୋ ପେଟ ଟାଣୁଛି। ମୋ ପେଟ ଟାଣୁନି, ତୁ କଣ ଏମିତି କହୁଛୁ? ନାଇଁ ସାର୍ ମିଛ, ମୋ ମୁଣ୍ଡ ଛୁଉଛି। ଇଏ ଆସିନଥିଲା, ମୁଁ ତାକୁ ଭିଡ଼ିକି ଆଇଲି। ପେଟ କାଟୁଥିଲା, ତୁ ଗୋଟେ କାମ କର ଘରକୁ ପଳେଇବୁ କହୁଛୁ? ହଁ ସାର୍ ପଳେଇବି ସାର୍। ହଉ ରହ ଟିକେ, ମୁଁ ଟିକେ କରିଦଉଛି ତୋ ପାଇଁ ଲେମ୍ବୁ ପାଣି, ଲେମ୍ବୁ ଲୁଣ ପକେଇ ଟିକେ ପାଣି ଟିକେ ନେଇକି ଆସୁଛୁ, ସେଟା ପିଇବୁ, ଯଦି ଭଲ ଲାଗିଲା ପଡ଼ିବୁ ନା ଘରକୁ ପଳେଇବୁ। ହଁ ବସ୍ତା ଟିକେ ପାଣି ତୁ କଣ କଲୁ? ତୋର କାଳେ ଆଗକୁ ପେଟ କାଟିବ। ହାଣି ଦେବି ଏକଲେ, ହାଣି ଦେବି ଏକଲେ ମୁଁ। ତୁ ଡରନି ତୁ ଡରନି ତୁ ଡରନି। ସାର୍ ଆପଣ କହିଥିଲେ ଆଜି ଯୋଉ ପଣିଖିଆ ଘୁଷିକି ଆସିବ। ତାର କେତେ ମନେ ରହୁଛି? କିଛି ମନେ ରହୁନି, କିଛି ମନେ ରହୁନି। ଦୁଇ କପଣିଆ ଡାକି 2 କେ 2 2 ଦୁଗୁଣେ 4 2 3 6 2 ଚଉକା 8 2 ପଞ୍ଚା 10 2 12 2 ସତା 14 2 ଅଷ୍ଟନା। ସାର୍ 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 16। अरे जटिया सुनु को पड़ गया सुनु के सुनु
ସୁନ୍ଦୁଗୁଣେ ଶୁନୁ ଶୁନୁ ডাক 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 ସୁନତିରିକି ଶୁନୁ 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 ଶୁନ ଚଉ ଶୁନୁ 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 ପଞ୍ଚା ଶୁନୁ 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 ସହକ ଶୁନୁ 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 ସୁନୁ କପଣିକା ହେରେ ଅଛି ହାଁ ସୁନୁ କପଣିକା କୋଉ ଦିନ ବାହାରିଲା ମୁଁ ମିଛରେ କହିବାକୁ ତୁ ଡାକୁଛୁ ମାରିଦେବି ଝିଅ ତୁ ଏକ କପଣିକା ଡାକେ ସାର୍ ଏକ କେ ଏକ ଏକ ଦୁଗୁଣେ ଦୁଇ ଏକ ତିରିକି ତିନି ଏକ ଚଉକୁ ଚାରି ଭାଇ ଭାଇ ସାର୍ ମୁଁ ଠିକ କହୁଛି ସାର୍। ନା ନା ତୁ ତୁ ବଢିଆ ପାଠ ପଢୁଛୁ ତୋର ସବୁ ମନେ ଅଛି ମୁଁ କଣ ଜାଣିନି କି ସିଏ କେମିତି ମନେ ରଖିଲେ କିରେ ସିଏ କେମିତି ଡାକିଲା ନନଷ୍ଟପ୍ ଡାକୁଛି ସୁନୁ କପଣିକା ସିଏ କେମିତି ମନେ ରଖୁଛି ସେ କେମିତି ମନେ ରଖୁ ସବୁ ହଁ ଝିଅ ଆଜି ଆମେ ଗଣିତ ପଢିବାନି ପଢିବା ଆଜି ଆମେ କଣ ସାର୍ ଇଂଲିଶ କେବଳ ଇଂଲିଶ ରେ ସମସ୍ତେ କଥା ହବ नो अदर लोकल लैंग्वेज ओके टुडे इज স্যার ইংলিশ नॉट ओनली इंग्लिश क्लास व्हाट इज टुडे ଇଂଲିଶ କ୍ଲାସ इंग्लिश क्लास सर टुडे इज ସାର୍ ଟୁଡେ ଇଜ ଇଂଲିଶ କ୍ଲାସ ସାର୍। गुड गर्ल व्हाट टाइप ऑफ जीनियस गर्ल इडियट इंग्लिश अल्फाबेट्स ए डबल पी डबल पी एली एली अप्ले बी বি ए এ डबल एल डबल एल बल বল सी সি ए এ पी পি कप কপ স্যার সেটা ক্যাপ স্যার ক্যাপ कैप सर सेटा व्हाट सेटा कैप स्पेलिंग इज नॉट सी ए पी कैप स्पेलिंग इज सी यू पी कैप इडियट डी ডি ओ ও जी जी डॉग डॉग ডোগ ডোগ हाँ ई ই एल এল ई ই टी ই एच এইচ ए এ एंटी एल्फेन 11 এন্টি अरे सर गपु जाऊ স্যার স্যার সে পতলা স্যার কো কইলে স্যার স্যার মু কিছু কই স্যার সে যে কইলা মু খালি তাও কইলে এনজেট স্যার কইলে বলি আর মু কিছু কইনি हाय तटिया স্যার हाथीर इंग्लिश कौन 11 स्पेलिंग ସ୍ପେଲିଂ तू कहलु छतर इंग्लिश को उम्ब्रेला रो स्पेलिंग को স্যার সেটা পড়েই না দি আপন कोना পড়েই না দি সে জাঙ্গে স্যার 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 পড়াই স্যার ভুলি যাইছি ও जिया उम्ब्रेला स्पेलिंग को UMBRE डबल एल ए स्वीट का दारुण से केमति कहला দেখি কইরা যে মনে রাখিছি স্যার যে মনে রাখিছি স্যার যে মনে রাখিছি ती दे जीबी के सबु पातला चुटी काढी दियो जा जा गोटे गोटे अच्छी काढी दियो कहीं कहलो सार आउरी बॉयज देखा जी गुड ମୁଣ୍ଡ କେମିତି ମୁଣ୍ଡ ଯିବୁରି ବେଶୀ ଭୁଲ ହେଉଛି ଝିଅ ପିଲା ତ ସାର୍ କିଛି କହୁନାହାନ୍ତି ଆମକୁ ଖାଲି ବାଡୁ ଶୁଣିଲୁ ଜଟ ସାର୍ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି ନାଇଁ ରେ ସାର୍ ବାହା ହେଇଥିଲେ ତାଙ୍କ ମାଡାଉନ ଆଉ ଜଣ ଖାତିରେ ପଳେଇଲେ
ହଁ ସେଇଆ ହେଇକି ଯେମିତି କହୁଛନ୍ତି ସେ ପଳେଇଥିବେ ଆଉ କାହା ସହିତ ଆଉ। ହଁ ରେ ଆଉ ଗୋଟେ କଥା ଜାଣିଛୁ ନା ନାଇଁ? କଣ ବିଜୟ ଲକ୍ଷ୍ମୀ ତାକୁ ସାରା ଲାଇନ ମାରୁଛନ୍ତି। ଏ ବୁଝିଲୁ କି ଆଉ ତୁ ବି ଯାଇଲୁ ଆରେ ମୁଁ ଏବେ ଦିନେ ମନ୍ଦିର ଆଡୁ ଆସିଥିଲି ସନ୍ଧ୍ୟା ବେଳକୁ। ହେଇ କଣ କଥା ହଉଛ ରେ ଦିଟା? ସାରେ ସେ ପଚାରିଲା ଯୋଉ ପଣିକି ଆପଣଙ୍କ ବିଷୟରେ କହୁଥିଲେ କଣ କହୁଥିଲେ? କଣ କହୁଥିଲେ? ଆପଣଙ୍କୁ କଣ ଆପଣଙ୍କ ସ୍ତ୍ରୀ ଛାଡିକି ପଳେଇଛି। ସେ ମତେ ପଚାରିଲା କହିଲେ ସାର୍ ବାହା ନାହାନ୍ତି ମୁଁ କହିଲି ନାଇଁ ମୁଁ ଜାଣିନି ତାପରେ କହିଲା ଆଉ ସାର୍ କଣ ବିଜୟଲକ୍ଷ୍ମୀ ଲାଇନ ମାରୁନ୍ତି ଆଉ ତାଙ୍କୁ ଭଲ ପାଉନ୍ତି ଇଏ କହିଲା ଦେଖିଛି ବୋଲି ମୁଁ କହିଲି ମୁଣ୍ଡ ଧୁଉଛି ରକ୍ତ ଧୁଉଛି ଇଏ କହିଲା ଦେଖିଛି ମନ୍ଦିର ମାନେ ଆପଣ ଜଣେ ଶିକ୍ଷକ ଘର ଭିତରେ ପଶିକି ଗୋଟେ ୱେଲ୍ ଏଜୁକେଟେଡ୍ ଲୋକ ଘର ଭିତରେ ପଶିକି ଆପଣ ଛାତ୍ରମାନଙ୍କ ଆଗରେ ମୁଁ ଗାଲରେ ହାତରେ ଲଗେଇଦେଲି, ଏଇଟା କଣ ଠିକ କଲେ? ତ ଆପଣ ଏଠି ପିଲାଙ୍କୁ ଗୋରୁ ଗାଈ ଭଳିଆ ବାଡଉଛନ୍ତି, ଏଇଟା କଣ ଠିକ କଲେ? ଆପଣ ଜାଣିଛନ୍ତି ମୋ ବଡ ଭାଇ ସଦର ଥାନାରେ ହେଡ୍ କନଷ୍ଟେବଲ ଅଛି। ଆପଣ ଏଠି ଯୋଉ ସବୁ କାଣ୍ଡ କରୁଛନ୍ତି ସେ ସବୁର ଭିଡିଓ ରେକର୍ଡିଂ ମୋ ପାଖରେ ଅଛି। ଆପଣ ଲୁଚିକି ଯୋଉ ମୋବାଇଲରେ ରେକର୍ଡିଂ କରୁଛନ୍ତି, ଆପଣ କଣ ଗୁଇନ୍ଦା? ଆପଣ ଯୋଉ ଏଠି ପିଲାମାନଙ୍କୁ ବାଡଉଛନ୍ତି, ଝିଅ ମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଆପଣ କଣ ହିନ୍ଦୀ ଫିଲ୍ମର ଗୋବିନ୍ଦା? ଛାଡ ମ, ଆପଣଙ୍କ ଭଳିଆ ଗୋଟେ ଫାଡ୍ରେଲ ଲୋକଙ୍କ ସାଙ୍ଗରେ ମୁଁ କଣ ଏଇ ଢକକୁ ଢକ ପକଉଥିବି ନା କଣ? ଓହୋ, ମୋର ବି ଇଚ୍ଛା ନାହିଁ ତମ ହାତରେ କଥା ହବାକୁ। ଆପଣ ହାତଟା କଣ ପାଇଁ ଲଗେଇଦେଲେ? ଆସିକି ପଚାରିଥାନ୍ତେ, କଥା ହେଇଥାନ୍ତେ। ଆପଣ ବେଶୀ କଥା ତ କରନ୍ତୁନି। ଆଜି ଭଗତ ଗୋଟେ ମିଟିଂ ହବ ଆଉ ତମ କଥା ବୁଝା ହବ। ଡାଇରେକ୍ଟ କଣ ହାତ ଲଗେଇ ଦଉଛନ୍ତି? ଆଚ୍ଛା ବାଗା ସାର୍, ଯୋଉ ହାତୀର ଇଂଲିଶ ଟା ଯୋଉ କହିଲେ ଏଲିଫ୍ୟାଣ୍ଟ, ଏଟା ଟିକେ ସ୍ପେଲିଂ କରି କହିଲେ। ଗୋଟେ ଶିକ୍ଷକ ମୁଁ ପିଲାମାନଙ୍କୁ ଶିଖଉଛି, ଆପଣ ଆସିକି ମତେ ଶିଖେଇଲେଣି। ମତେ ପଚାରିବେ ସ୍ପେଲିଂ, ମତେ ପଚାରିବେ ଇଂଲିଶ। ହଁ ଆପଣ କହିପାରିବେ ଯଦି କହୁନାହାନ୍ତି। କଣ ହେଲ୍ପେନ୍? ଆପଣ ଦେଇ କହିଲେ ଛାଡ଼ନ୍ତୁ। ଏ ଝିଅ ତୁ ସତ କଥା କହ, ସାର୍ ବାଡୁଛନ୍ତି ନା ନାଇଁ? କୁହ ବିଜୟଲକ୍ଷ୍ମୀ କହିଲ, କୁହ। ମୁଁ କେବେ କାହାକୁ କହିଛି କୁହ? ଏ ଝିଅ ସତ କହିବେ, ଭଲ ଷ୍ଟୁଡେଣ୍ଟ। ସାରେ ସେ ଦି ଜଣଙ୍କୁ ସବୁବେଳେ ଖାଲିଟାରେ ପିଟୁଛନ୍ତି, ଆଉ ଯଦି ସେ ଦି ଜଣ କୁଆଡେ ବାହାରକୁ ଯାଉଛନ୍ତି ତାହେଲେ ମୋ ସାଙ୍ଗରେ ଖାଲି ନାଗୁଛନ୍ତି। ବିଜୟଲକ୍ଷ୍ମୀ ଏଇଟା ଗୋଟେ ମିଛ କଥା ସାରଙ୍କ ନାଁରେ ଏମିତି କଣ? ଏ ପିଲାମାନେ ଟ୍ୟୁସନ ଛୁଟି ହେଲା, ଚାଲ ସବୁ ଘରକୁ ଚାଲ, ଘରକୁ ଚାଲ। ହଉ ଯାଅ, କାଲି ସବୁ ସକାଳୁ ଆସିବ ହେଲା। ଛାଡ, ଛୋଟ ପିଲା କଣ ତାଙ୍କର ମନ ନାହିଁ। ଆଚ୍ଛା ଇଏ ନାୟକ ବାବୁ, ଆପଣ କଣ ସତରେ ରେକର୍ଡିଂ କରୁଛନ୍ତି ଭିଡିଓ? ହଁ କଣ ମିଳିବ ଆଜ୍ଞା, ଆପଣ ଗୋଟେ ଛୋଟ ପିଲାଙ୍କ ଭଳିଆ ଏଇ ଭିଡିଓ ରେକର୍ଡିଂ ଏସବୁ, ଏଥିରେ କଣ ଗୋଟେ କିଛି ସମାଧାନ ଅଛି କି? ଶୁଣନ୍ତୁ, ସେ ଭିଡିଓ ଡିଲିଟ କରିଦିଅନ୍ତୁ, ବସନ୍ତୁ, ଚାହା ପାଟିକି ପିଇବା, କଥା ହେବା। କାହିଁକି ଗୋଟେ ଆପଣ ଗୋଟେ କଥାଟାକୁ ଏତେ ବଢେଇବେ, ବୁଝିଲେ କି ନାଇଁ? ଆପଣଙ୍କର ମୋର କଣ ସମ୍ପର୍କ 10-12 ଦିନ ନା କଣ? ଆମର 15-20 ଦିନର ସମ୍ପର୍କ। କଣ ଅଛି କହିଲେ ଆଜ୍ଞା? ରୁହନ୍ତୁ, ଚାହା ପାଟିକି ପିଇବା।